ସାମ୍ବାଦିକ ନାଁର ଅପବ୍ୟବହାର ସାମ୍ବାଦିକତାର ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରୁ। ଖବର ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିପୋଖରୀ ଅନ୍ତର୍ଗତ ତେଲନଟି ଗାଁର ଜଣେ ବ୍ୟକ୍ତି ନିଜକୁ ଏକ ଘରୋଇ ଟିଭି ଚ୍ୟାନେଲର ସାମ୍ବାଦିକ ପରିଚୟ ଦେଇ ବିଭିନ୍ନ ସ୍ଥାନରେ ଠକୁଥିଲେ। ତେବେ ସେ ଘଟଣାଟି ପଦାକୁ ଆସିବା ପରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପାଠାରେ ସେ ରହୁଥିବା ସୂଚନା ମିଳିଥିଲା। ଏନେଇ ଉକ୍ତ ଟିଭି ଚ୍ୟାନେଲ ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ଶେଷରେ ପୋଲିସ ଏହି ନକଲି ସାମ୍ବାଦିକକୁ ଗିରଫ କରିବାରେ ସଫଳ ହୋଇଛି। ଏହି ଗିରଫଦାରୀ ବିଷୟରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଗଣମାଧ୍ୟମ ସମ୍ମୁଖରେ ପୋଲିସ କୌଣସି ପ୍ରତିକ୍ରିୟା ରଖିପାରି ନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।